ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ପେଜ ଆଉ ତୋରାଣୀରେ ମିଶାଇକି କାଞ୍ଜି ପ୍ରସ୍ତୁତ କରିବା। ଆପଣମାନେ କେବେ ଖାଇଛନ୍ତି କି ନାହିଁ? ଶୀତ ଦିନ ପୌଷ ମାସରେ ସମସ୍ତେ ଘରେ ଘରେ ପ୍ରାୟ ଆଗରୁ କାଞ୍ଜି ତିଆରି କରୁଥିଲେ, ଯେଉଁଟାକି ଆମ ଦେହ ପାଇଁ ବହୁତ ହିତକର। ପେଟ ରୋଗ ହେବନି ବୋଲି କୁହନ୍ତି। ଆଗରୁ କଥାରେ ଅଛି, ଆମ ଜେଜେ ଜେଜେମା ପାଖରୁ ଆମେ ଶୁଣିଛେ, କାଞ୍ଜି ଖାଇଲେ ପେଟର କିଛି ବି ରୋଗ ହେବନି। ସେଥିପାଇଁ ଶୀତଦିନିଆ ସମସ୍ତେ ଘରେ ଘରେ କାଞ୍ଜି କରନ୍ତି। ତ ଆସନ୍ତୁ ଜାଣିନେବା। ତ ନିହାରିକା କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ କାଞ୍ଜି କରିବାର ପ୍ରସ୍ତୁତ କିପରି ଜାଣିନେବା ଆସନ୍ତୁ। ଏହିପରି ଦେଖନ୍ତୁ, ପେଜ ଆଉ ତୋରାଣୀକୁ ମୁଁ ମିଶାଇକି ରଖିଛି। ପଖାଳ କରିକି ପଖାଳକୁ ଚୁପୁଡ଼ିକି ପୁରା ତା'ର ତୋରାଣୀ ନେଇ ଆସିଛି, ଆଉ ତା ସାଙ୍ଗରେ ଟିକେ ପେଜ ମିଶାଇ ଦେଇଛି। ଯେଉଁ ଭାତ ଗୋଳେଇଲେ ପେଜ ବାହାରେ, ତାକୁ ମିଶାଇ ଦେଇଛି। ତାପରେ ତାକୁ ଗ୍ୟାସ୍ ଅନ୍ କରିକି ଆମେ ବସାଇଦେବା। ତା ସାଙ୍ଗକୁ ଆଉ କ'ଣ କ'ଣ ଦରକାର ଆସନ୍ତୁ ଜାଣିବା। ଏଇସବୁ ପରିବା ଯେଉଁ ଦେଖନ୍ତୁ, ନାଉକୁ ମୁଁ କାଟିକି ରଖିଛି। ନାଉଟା ନିହାତି ଦରକାର କାଞ୍ଜି ପାଇଁ, ନାଉ ହିଁ ଟେଷ୍ଟ ଲାଗିବ। ନାଉ, ପୁଇ, ପୁଇ ନାଡ଼ି ନେଇଛି, ପତ୍ର ନେବେନି, ନାଡ଼ି ନେବେ। ଆଉ ସାରୁ ନେବେ, ଯେଉଁ ସାରୁକୁ କାଟିକି ରଖିଛି। ଆଉ ମୂଳାକୁ ସବୁ ଏକ ସାଇଜ୍ର, ସବୁ ଲମ୍ବା ଲମ୍ବା ସାଇଜ୍ର, ଟିକେ ବଡ଼ ବଡ଼ ସାଇଜ୍ର ସବୁ କାଟିକି ରଖିଦେଇଛି। ଏସବୁକୁ ଏବେ ଆମେ ଏଇ ଯେଉଁ ମୁଁ ପେଜ ଆଉ ତୁରାଣୀ ଯେ ରଖିଛି, ଗ୍ୟାସ୍ ଅନ୍ କରିକି ଯେଉଁ ବସେଇଥିଲି, ସେଥିରେ ସବୁ ଆମେ ଦେଇଦେବା। ପାଣିରେ ତାକୁ ଆଉ ସିଝେଇବାନି, ଏଇ ତୁରାଣୀରେ ହିଁ ତାହା ସିଝିବ। ଦେଲେ ଯାଇକି ସେଥିରୁ ତା'ର ଟେଷ୍ଟଟା ବାହାରିବ। ସେଥିପାଇଁ ଯେଉଁ ସବୁ ପରିବା ସବୁ କାଟିକି ରଖିଥିଲେ, ସାରୁ, ମୂଳା ଆଉ ପୁଇ ଆଉ ନାଉକୁ, ଏସବୁକୁ ଦେଇଦେଲେ ସବୁ କାଞ୍ଜିରେ ଆମେ ସବୁ ଦେଇଦେଲେ। ଯେଉଁ ସମସ୍ତେ କରନ୍ତି ଆମ୍ବୁଲ ଦେଇକି କି ବିଲାତି ଦେଇକି, ସେମିତିଆ କିଛି ଦରକାର ପଡ଼ିବନି। ତୁରାଣୀ ଆମର ଟିକେ ଖଟା ଖଟା ହେଇଯାଇଥିବ, ସେମିତି କରି କରିବା ଦେନେ ଟେଷ୍ଟ ଲାଗିବ। ତାପରେ ସବୁ ଦେଇକି ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। 2 ଚାମଚ, ମୁଁ ବଡ଼ ଚାମଚ, ବଡ଼ ଚାମଚରେ 2 ଚାମଚ ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ବି 2 ଚାମଚ ଦେଇଦେବା। ଯେହେତୁ ଏତେ ସାରା କରୁଛି, ମାନେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଲେ। ତାପରେ ସବୁକୁ ଆମେ ମିଶାଇ ଦେଇକି, ଚାରିଆଡ଼େ ମିଶାଇ ଦେଇକି ଟିକେ ଚଟୁରେ, ତାପରେ ଢାଙ୍କୁଣୀ ମାରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ଏବେ ଢାଙ୍କୁଣୀ ମାରିଦେଲି। ଏମିତି ସେ ଅଧଘଣ୍ଟାଏ ପୁରା ବସିକି ପୁରା ସିଝିକି ଟିକେ ପାଣିଟା ବି ମରିଯିବ। ସେଇଥିରେ ହିଁ ଏସବୁ ପରିବା ଆମର ସିଝିଯିବ, ତୋରାଣୀରେ ବି ସିଝିଯିବ। ଦେଖନ୍ତୁ ଟିକେ ସିଝିଛି କି ନାହିଁ, ଟିକେ ଆସନ୍ତୁ ଜାଣିନେବା। ସିଝିଲା ସିଝିଲା ପରେ ତ ଦେଖାହେଉଛି, ନାଉକୁ ତ ଦେଖାହେଉଛି ସିଝି ଯାଇଛି। ତଥାପି ଆମେ ଟିକେ ହାତ ମାରିକି ଦେଖିନେବା ସିଝିଛି କି ନାହିଁ। ଏହିପରି ବସିକି ସିଝିବ। ଆପଣ ଅଲଗା ଟୋଟାଲି ପ୍ରେସରରେ ଏମିତି ସିଝେଇବେନି। ସେଇ ତୁରାଣୀରେ, ସେଇ ଡେକ୍ଚିରେ ଗୋଟେ ବସେଇକି, ଡିସ୍ରେ ବସିକି ଆପଣ ସିଝେଇବେ, ଦେଖିବେ ସେଇ କାଞ୍ଜିଟା ହିଁ ଟେଷ୍ଟ ଲାଗିବ। ଦେଖିବା ଆସନ୍ତୁ ସିଝିଛି କି ନାହିଁ। ଏ ତ ପୁରା ସିଝିଗଲାନି ଏବେ। ଏବେ ତାକୁ ଆମେ ଏପଟେ ଫୁଟୁଥାଉ, ଆମେ ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଛୁଙ୍କ ମାରିବା ପାଇଁ କରେଇ ବସେଇଦେବା। କରେଇ ବସେଇଦେଲେ ତାପରେ ଛୁଙ୍କ ମାରିବା ପାଇଁ ତାକୁ ନେଇଛେ ଆମେ। ଭୃସୁଙ୍ଗା ପତ୍ର ମୁଁ ନେଇଛି, ଆଉ ତା'ର ମେନ୍ ରସୁଣ ବି ନେବା। ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ର ନେଇଛି ଆଉ ରସୁଣ, ତାକୁ ଛେଚିକି ସେଥିରେ ଛୁଙ୍କ ମାରିବା। ଆଉ ଶୁଖିଲା ଲଙ୍କା ନେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ନୂଆ ନୂଆ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତେବେ ଫଲୋ କରିଦେବେ। ଏଇ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି ଛୁଙ୍କ ମାରିବା ପାଇଁ। କରେଇ ବସିକି ତେଲ ଦେଇଦେଲେ, ତେଲ ଆମର ଗରମ ହେଲା ବେଳକୁ ଏବେକୁ ଆମେ ରସୁଣ ଏବେ ଛେଚିକି ରଖିଦେବା। ଟିକେ ରସୁଣ ଆପଣ ବେଶୀ ମାତ୍ରାରେ ଦେବେ, ଯେହେତୁ ଆଉ କିଛି ମସଲା ପଡ଼ୁନି। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଆମେ ଆଗେ ଶୁଖିଲା ଲଙ୍କା ପକାଇବା। 4 5ଟି ଶୁଖିଲା ଲଙ୍କା ରଖିଥିଲି, ତାକୁ ଆଗେ ଦେଇଦେବା ତେଲରେ। ଟିକେ ଭାଜି ହେଇଗଲା ପରେ ତାକୁ ଫୁଟଣ ଦେବା, ପଞ୍ଚ ଫୁଟଣ ଯେଉଁଟା କୁହନ୍ତି, ଫୁଟଣ ଦେବା। ସେ ଟିକେ ତେଲରେ ଫୁଟିଗଲେ ତା'ର ବାସ୍ନା ଆସିବ, ସେଥିପାଇଁ ଆଗେ ଫୁଟଣ ପକାଇଦେଲେ। ତାପରେ କଳା ଜିରା ଦେବା। କଳା ଜିରା ଆପଣ ନିହାତି ଦେବେ। କାଞ୍ଜିରେ ବାସ୍ନା କଳା ଜିରା ହିଁ ଆସେ, ସେଥିପାଇଁ କଳା ଜିରା ଆପଣମାନେ ଦେବେ। ତାପରେ ଆମେ ଯେଉଁ ରସୁଣ ଛେଞ୍ଚିକି ରଖିଛେ, ସେଇ ରସୁଣ ଛେଞ୍ଚାକୁ ସବୁ ତେଲରେ ଦେଇଦେବା। ତାପରେ ଭୃସୁଙ୍ଗା ପତ୍ରକୁ ଆମେ ରୁଞ୍ଚି ଆଣିକି ଭୃସୁଙ୍ଗା ପତ୍ର ଦେଇଦେବା। ଏସବୁ ଦେଲା ପରେ ଟିକେ ତାକୁ ଖୁସୁଣିରେ ନାଡ଼ି ନାଡ଼ି ଦେବା। ଭୃସୁଙ୍ଗା ପତ୍ର ଆଉ ରସୁଣ ହେବା ପାଇଁ ଟିକେ ନାଡ଼ି ନାଡ଼ି ଦେବା। କଞ୍ଚା ଲଙ୍କା ଆପଣ ଯଦି ଚାହିଁବେ, ସେଥିରେ ସିଝେଇ ଦେଇଥିବେ, 2 4ଟି କଞ୍ଚା ଲଙ୍କା ସିଝେଇ ଦେଇଥିବେ, ନହେଲେ ଏମିତି ପକାଇଦେବେ। ଏବେ ଆଉ ଟିକେ ଫୁଟିକି ସେ ସିଝିଯିବ। ମୁଁ ପଛକୁ ରଖିଛି, କଞ୍ଚା ଲଙ୍କା ରଖିଛି 2 4ଟି, ଏବେ ପକାଇଦେବି। ତ କଞ୍ଚା ଲଙ୍କା ପକାଇଦେଲେ ଦେଲେ ଆପଣ ଯଦି ରାଗ ଚାହାନ୍ତି, ତେବେ ସେଥିରେ ତରକାରୀରେ ଆପଣ ଚକଟିକି ଲଙ୍କା ଖାଇପାରିବେ। ଏବେ ଆମର ହେଇଗଲାଣି ମସଲା। ଆମେ ଯେଉଁ କାଞ୍ଜି କରି ରଖିଥିଲେ, ତାକୁ ଢାଳିଦେବା। ଏଇ ଯେଉଁ ଛୁଙ୍କରେ ଢାଳିଦେବା। ପୁରା ଘର ପୁରା ମହକି ଯାଉଛି ବାସ୍ନାରେ। ଆପଣମାନେ ଏହିପରି ପ୍ରୋସେସ୍ରେ କରନ୍ତୁ କାଞ୍ଜି। ଦେଖନ୍ତୁ, ଟିକେ ମସଲା ସବୁ ପକାଇଦେଲେ। ତାପରେ ଆମେ ଆଉ କିଛି ମସଲା ତ ଦେବାନି। ଟିକେ ଜିରା ଗୁଣ୍ଡ କରିକି ରଖିଛି, ସେଇ ଜିରା ଗୁଣ୍ଡକୁ ଆମେ ଚାରିଆଡ଼େ ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଛୁଙ୍କ ମାରିଲେ, ଆଉ ଟିକେ ଢାଙ୍କୁଣୀ ମାରିଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟିଯିବ ସେ ତେଲ ମସଲା ସାଙ୍ଗରେ। ଦେଖନ୍ତୁ, ମୋର ଫୁଟି ଯାଇଛି, ପୁରା ହେଇ ଆସିଲାନି। ଏବେ ଟିକେ ପାଣି ପାଣି ଲାଗୁଛି, କିନ୍ତୁ ଯେତେବେଳେ ଥଣ୍ଡା ହେଇଯିବ ଆଉ ଟିକେ ବହଳିଆ ହେଇଯିବ। ଯେହେତୁ ଟିକେ ପେଜ ଦିଆହେଇଛି, ପେଜ ଦେଇଦେବେ, ତେଲେ ବହଳିଆ ବହଳିଆ ହେଇଯିବ। କିଛି ବି ଖରାପ ଜିନିଷ ନୁହେଁ, ସବୁ ଏଇ ଭଲ ଜିନିଷ ହିଁ ଦିଆହେଇଛି। ଏହିପରି ଭାବରେ ଆପଣ ବି ତୋରାଣୀ ଆଉ ପେଜରେ ଘରେ କରନ୍ତୁ। ଆଉ ଟିକେ ବାସ୍ନା ହେବା ପାଇଁ ଟିକେ ଜିରା ଗୁଣ୍ଡ ଦେଇଦେବା 2 ଚାମଚ। ତାପରେ ଲାଷ୍ଟରେ ଆମେ ଧଣିଆ ପତ୍ରକୁ କାଟିକି ରଖିଛେ, ଛୋଟ ଛୋଟ କରିକି ଧଣିଆ ପତ୍ର କାଟିକି ସବୁ ରଖିଛି। ଧଣିଆ ପତ୍ରକୁ ଆମେ ଚାରିଆଡ଼େ ଦେଇଦେବା। ଆପଣ ବି ଏମିତି ଶୀତ ମାସରେ, ମାଘ ହେଉ, ପୌଷ ହେଉ, ଆପଣ ଏମିତି କାଞ୍ଜି କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ଦେଖିବେ, ଦେହର ରୋଗ ସବୁ କିଛି ଭଲ ହେଇଯିବ, ପେଟ ରୋଗ କିଛି ବି ରହିବନି। ସେଥିପାଇଁ ଆପଣମାନେ ବି ଘରେ କାଞ୍ଜି କରନ୍ତୁ। ଆଉ କାଞ୍ଜିର ଯଦି ଭଲ ଲାଗିବ, ତେବେ ମୋତେ କମେଣ୍ଟ ଜଣାଇବେ ଆଉ ମୋତେ ଫଲୋ କରିଦେବେ।